ଶାଶୁଘରେ ଦୁଇ ବୋହୂର ରୋଷେଇ। କୁମକୁମ ଖରା ଛୁଟିରେ ତା ବାପ ଘରକୁ ଆସିଥାଏ। ତା ଗାଁରେ ତା ବାପା ମା ଭାଇ ଆଉ ଭାଉଜ ରହୁଥାନ୍ତି। ସେ ତା କୁନି ପୁଅ ବବଲୁ ଆଉ ତା ଝିଅ ରାନୀକୁ ନେଇକି ତା ଘରକୁ ଆସିଛି। କୁମକୁମ ମାସେ ରହିବ ବୋଲି ଭାବିକି ଆସିଛି। ହେଲେ ଏବେ ସପ୍ତାହ ବି ପୁରିନି। ତା ଶାଶୁମା ତାକୁ ଫୋନ୍ ଉପରେ ଫୋନ୍ କରିକି ଡାକୁଛନ୍ତି। 100ଟା ଫୋନ୍ ଦିନକୁ କରୁଛନ୍ତି କି ଜଲ୍ଦି ପଳେଇ ଆସ ବୋଲି। ନା, ସେ ଦୁଷ୍ଟ ଶାଶୁମା ନୁହଁ, ସେ ବହୁତ ଭଲ ଶାଶୁମା। ଆଉ କୁମକୁମ ବି ଏବେ ବାହାରି ପଡ଼ୁଛି କି ସେ ତା ଘରକୁ ଫେରିଯିବ। ଏହା ଶୁଣି ତା ମା କହୁଛନ୍ତି, ଆରେ ମା, ଇଏ କି କଥା? ମାସଟେ ରହିବୁ ବୋଲି କହିକି ଆସିଲୁ। ଆମେ କେଡ଼େ ଖୁସି ହେଇଛୁ। ତୋ ଭାଇ ଭାଉଜ କେଡ଼େ ଖୁସି ହେଉଛନ୍ତି ଆଉ ତୋ ବାପା ତ ନାଚି ଉଠୁଛନ୍ତି। କିନ୍ତୁ ତୁ କହୁଛୁ କାଲି ପଳେଇବୁ ବୋଲି। ଇଏ କି କଥା? ଦେଖ ତ ରାନୀ ମା କେତେ ଖୁସି ଅଛି, କେତେ ହସି ହସିକି ଏଠି ଅଛି ମୋ ସହିତ, ତା ଅଜା ସହିତ, ମାମୁଁ ମାଇଁ ସହିତ। ଆଉ ବବଲୁକୁ ତ ଆମକୁ ଛାଡ଼ିବାକୁ ହିଁ ମନ ହେଉନି। ହେଲେ ବୋଉ, ମୋତେ ତ ଯିବାକୁ ପଡ଼ିବ। ଶାଶୁମା ଜମା ଶୁଣିବେନି। ଦେଖୁଛୁ ପୁରା ବୋଉ କେତେ ଥର ଫୋନ୍ କରୁଛନ୍ତି, ଦିନକୁ 10 ଥର ଫୋନ୍ କରୁଛନ୍ତି। ଯିବାକୁ ପଡ଼ିବ ବୋଉ। ମୁଁ ଯଦି ଯିବିନି ତାହେଲେ ଘରଟା ପୁରା ଅସ୍ତବ୍ୟସ୍ତ ହେଇଯିବ। କ'ଣ ଅସ୍ତବ୍ୟସ୍ତ ହେଇଯିବ? ତୁ କ'ଣ ସେ ଘରର ଗୋଟିଏ ବୋହୂ କି? ଆଉ ଗୋଟିଏ ବୋହୂ ହେଲେ ଆସିଛି। ତୁ ବାହା ହେଇକି 5 ବର୍ଷ ହେଇଗଲା ଲୋ ମା। ଏଡ଼େ ସୁନ୍ଦରରେ ତୁ ଘରକୁ ସମ୍ଭାଳିଲୁ। ଏବେ ତ ସାନ ଯା ଆସିଛି ମୁନମୁନ। ସେ କ'ଣ ରୋଷେଇବାସ ଭଲ କରୁନି କି? ସମୁଦୁଣୀକୁ କ'ଣ ଖାଲି ମୋ ଝିଅର ହାତ ରନ୍ଧା ହିଁ ପସନ୍ଦ ନା କ'ଣ? ହଁ ବୋଉ, ମୋ ହାତ ରନ୍ଧା ହିଁ ପସନ୍ଦ। କାରଣ ସବୁ ନାଟର ଗୋବର୍ଦ୍ଧନ ତୁ ବୋଉ। ତୁ ହିଁ ମୋତେ ସେ ଯାଦୁଇ ଲୁଣ ଦେଇଛୁ, ଯେଉଁଥିପାଇଁ ମୋ ହାତ ରନ୍ଧା ଭାରି ସୁସ୍ୱାଦ ହେଉଛି। ଆଉ ଶାଶୁଘରେ ସମସ୍ତଙ୍କୁ ଭଲ ଲାଗୁଛି। ସମସ୍ତେ ଖାଲି ମୋ ହାତ ରନ୍ଧା ହିଁ ପସନ୍ଦ କରୁଛନ୍ତି। ସବୁ ଦୋଷ ସେଇ ଯାଦୁଇ ଲୁଣର। ଏହା କହି ସେ ହସିବାକୁ ଲାଗେ। ତା ସହିତ ତା ବୋଉ ବି ହସିବାକୁ ଲାଗେ। ଏବେ ସେ ନିଷ୍ପତ୍ତି ନେଇଯାଏ କି କାଲି ସକାଳୁ ସକାଳୁ ସେ ତାଙ୍କ ଘରକୁ ଫେରିଯିବ। ହେଲେ ଯାଦୁଇ ଲୁଣ କ'ଣ? ଯେଉଁ କଥା ଶୁଣି କୁମକୁମ ଆଉ ତା ମା ତପସ୍ୱିନୀ 2 ଜଣ ହସି ପକେଇଲେ। ଆଉ ରାନୀ କିଛି ବୁଝିପାରିଲାନି। ଆଉ ବବଲୁ ତ ଆରାମ କରୁଥିଲା। ହେଲେ ତା ଆରଦିନ ସକାଳୁ ସକାଳୁ କୁମକୁମ ବାହାରି ପଡ଼ିଲା ତା ଘରକୁ। କୁମକୁମ ଗଲା ପରେ ରୋଷେଇବାସ କଲା ଭଲରେ। ଆଉ ଘର ଲୋକ ପ୍ରଶଂସା ଉପରେ ପ୍ରଶଂସା କରିବାକୁ ଲାଗିଲେ। ଏହା ଦେଖି ତା ସାନ ଯା ମୁନମୁନ ଟିକେ ଦୁଃଖୀ ହେଇଗଲା। ଇଏ କ'ଣ ବଡ଼ ବୋଉର ଏତେ ପ୍ରଶଂସା? ସାନ ବୋହୂ ମୁନମୁନର ମନ ଫିକା ହେଇଗଲା। ଏହା ତ ନିତିଦିନିଆ କଥା। ବୋଉ, ତମ ସାଙ୍ଗମାନେ ଆସୁଛନ୍ତି କିଟି ପାର୍ଟିରେ। ଠିକ୍ ଅଛି ବୋଉ, କ'ଣ କ'ଣ ରାନ୍ଧିବାର ଅଛି ମୋତେ କହିଦେବ, ମୁଁ ରାନ୍ଧିଦେବି। ଆରେ ମା, ତୋ ହାତରେ ତ ଯାଦୁ ଅଛି। ତୁ ଏତେ ସୁନ୍ଦର ରାନ୍ଧୁଛୁ କି ମୋ ସାଙ୍ଗମାନେ ବାହାନା କରି କରି ପଳେଇ ଆସୁଛନ୍ତି। ଖାଲି କିଟି ପାର୍ଟି ବୋଲିକି ନାହିଁ, ଦେଖୁଛୁ ବା କେତେ ଥର ପଳେଇ ଆସୁଛନ୍ତି। କ'ଣ କରିବି, ତୁ ରାନ୍ଧୁଛୁ ସେମିତି। କ'ଣ ଯାଦୁ ଜାଣିଛୁ କେଜାଣି? ତୋ ହାତ ରନ୍ଧାରେ ସମସ୍ତେ ମୁଗ୍ଧ ହେଇଯାଉଛନ୍ତି ପୁରା। ସତରେ ମା, ଭାରି ସନ୍ତୁଷ୍ଟି ଲାଗୁଛି ତୋ ହାତ ରନ୍ଧା ଖାଇ। ଏଡ଼େ ସ୍ୱାଦ। ଆଚ୍ଛା ଶୁଣୁ, ମୁଁ କହିଦେଉଛି କ'ଣ କ'ଣ ରାନ୍ଧିବୁ। କିନ୍ତୁ ବୋଉ ମା, ତୁ ଯେଉଁଟା ବି ରାନ୍ଧିଲେ ଭାରି ସୁସ୍ୱାଦ ହେଉଛି। ଏହିପରି ଭାବରେ ସ୍ନେହଲତା ତା ବୋଉର ବହୁତ ପ୍ରଶଂସା କରୁଥାଏ, ତା ବଡ଼ ବୋଉର। ଆଉ ଦୂରରୁ ଏସବୁ ଦେଖୁଥାଏ ସାନ ବୋହୂ ମୁନମୁନକୁ ଭାରି କଷ୍ଟ ଲାଗୁଥାଏ। ମୁନମୁନ ତ ବାହା ହେଇକି 6 ମାସ ହେଇଗଲା। ଆଉ ତାକୁ ଭଲ ରୋଷେଇ କରି ଆସେନି। ଆଉ ଦିନ ରାତି ଖାଲି ବଡ଼ ବୋଉର ହାତ ରନ୍ଧାର ପ୍ରଶଂସା ଆଉ ବଡ଼ ବୋଉର ଗୁଣଗାନ, ଏହା ହିଁ ତାକୁ ଶୁଣିବାକୁ ମିଳୁଛି। ତାକୁ ବଡ଼ କଷ୍ଟ ଲାଗୁଥାଏ। ମୁନମୁନ ମନରେ ବଡ଼ ବୋଉ ପ୍ରତି ଈର୍ଷା ବି ପାଳିବାରେ ବ୍ୟସ୍ତ ହୋଇଯାଏ। କାରଣ ବଡ଼ ବୋଉର ଏତେ ପ୍ରଶଂସା ସେ ଆଉ ଶୁଣିପାରିନଥାଏ। ସେ ଏତେ ଦୁଷ୍ଟ ପ୍ରକୃତିର ନୁହଁ। ହେଲେ ଏତେ ସବୁ ଦେଖି ସେ ବିରକ୍ତ ହେଇଗଲାଣି। ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ତାକୁ ତ କିଏ ପଚାରୁନାହାନ୍ତି। ଆରେ ବା ଭାଉଜ, ଏତେ ବଢ଼ିଆ ରାନ୍ଧିଛ, ମୋତେ ତ ଭାରି ଭଲ ଲାଗିଲା। ହଁ ରେ ମା, ଭାରି ବଢ଼ିଆ ରାନ୍ଧିଛୁ। ଭାଉଜ, ରୋଷେଇ ତ ବଢ଼ିଆ କରିଛ। ମୁଁ ତ ଖାଇସାରିଲି, ପେଟ ଫୁଲ ହେଇଗଲା। ବାସ୍ ମସଲା ବାଲା ଚା ଗୋଟେ ବନେଇକି ଦେଇଦିଅ। ତମ ହାତର ମସଲା ଚା ଭାରି ଟେଷ୍ଟ। ହଁ, ମୁଁ ବନେଇକି ଆଣିଦେବି। ଆରେ ବାଃ, ଆଜି ତ ରୋଷେଇ ବହୁତ ଭଲ କରିଛ ତମେ। ଏହିପରି ଭାବରେ ସମସ୍ତେ ତା ହାତ ରନ୍ଧାର ପ୍ରଶଂସା କରୁଥାନ୍ତି। ଆଉ ବେଚାରୀ ସାନ ବୋହୂ ଦେଖିକି ବହୁତ ଦୁଃଖୀ ହେଉଥାଏ। ଶାଶୁ ମା ଦିନ ରାତି ବଡ଼ ବୋଉର ରୋଷେଇର କଥା ଚାରିଆଡ଼େ କହୁଥାନ୍ତି। ସାନ ବୋହୂ ଏଥର ମନରେ ଭାବେ, ଦେଖ, ସବୁବେଳେ ଭାବୁଛି ମୁଁ ଗୋଟେ ଏମିତି କାମ କରିବି କି ମୋତେ ବି ସମସ୍ତେ ପ୍ରଶଂସା କରିବେ। କିନ୍ତୁ ଦେଖ, ମୋତେ କିଏ ପ୍ରଶଂସା କରିବେ? ମୋତେ କାମ ମିଳିଲା କ'ଣ ନା, ଫ୍ରିଜ୍ ଟିକେ ସଫା କରିଦେ। ଏଇଟା ଗୋଟେ କାମ? ଏଗୁଡ଼ାକ ତ
बहुत छोट छोट काम ए काम कले कि प्रशंसा मिलिବ किछि प्रशंसा मिलिबनी केतेबेले सासुमा कहउछंती फ्रिज सफा कर दे केतेबेले कहउछंती रोसई घर टिके पोछापुछि कर दे केतेबेले टिके झाड़ू मारिबा पई कहउछंती अरे एगुडा को तो भारी छोट छोट काम तो एमिति हेबा कथा कि चारिटा लोक प्रशंसा करी बुलिबे जेमिति जेमिति अप्पा करछंती कोन करिवि मते तो रोसई आसेनी बो मते केते कहिथिला टिके रोसई बा सीख बोली हेले मो स्मार्ट आउ मॉडर्न बनुथिली एबे भोगुची से सबु बेले ता बड़ जाकू देखुथाए रोसई करने को चेष्टा करुथाए हेले ताकू रोसई रे एते मन ध्यान न थाए से तो खाली प्रशंसा पाई रोसई करने को चाहूची सेथिबाई से ठीक से रोसई करि पारु न थाए मने मने से भारी रागी जाउ थाए कि ये कौन आउ केते दिन चलीथिवो एमिति नाई नाई मते टिके एथर मन ध्यान देबाकू पड़िबो आउ एमिति ढिला हेकी रहिले हबनी किछि ना किछि तो करिबाकू पड़िबो सबु बेले जदि मु एमिति हेकी रहिबी ताहाले मते आउ किए भी पचारिबनी दिन राति जे भी आसुछंती खाली बड़ बोर हाथ रंधा ए सब कथा ही कहउछंती मो नारे मो विषय केही किछि पचारु नाहंती कि मो सहित किए एते भल भाबरे कथा होनांती ना मते जदि ए घरे आ समस्तंक मन रे जागा बनेबाकू अछि ताहाले ताहाले मते भी भल रोसई करिबाकू पड़िबो एथर एथर मो अप्पा को भल्लरे देखिबी से केमिति रोसई करूछंती कोन करूछंती तांकू ही कॉपी करिवि भल्लरे फॉलो करिवि आउ सब शिखि जेबी आउ एमिति गोटे दिन आसीबो कि मो बहुत भल रोसई करिवि तांकटो 1000 गुण भल रोसई करिवि आउ प्रशंसार पात्री हेबी समस्तंक मुहरे खाली मना रहिबो एहीपरि भाबरे से मने मने भाबे कि से बहुत भल रोसई करिवो आउ जेमिति ता बड़ अपा समस्तंक मन जीतिची आउ प्रशंसार पात्री हेची घरर सुना बहु हेची से भी हेबो एथर से टिके मन ध्यान दिए रोसई रे आउ रोसई घरे जाई रोसई करबाकू लागे सासु माँ भी खुशी हो जाती अरे माँ एते भल तू रोसई करूनु हेले मोर विश्वास अछि दिने ना दिने तू भल रोसई करिवु ता मन आहुरी दुखी हो जाए ए पर्यंत से बड़ बोर सहित समकक्ष हो पारनी से बड़ बो को भलरे देखुथाए कि से किपरि कौन करुची को मसला पकाउची केतिकी तेल पकाउची केतिकी लुण पकाउची एहीपरि समय बीतुथाए आउ से भी मन ध्यान रे सबू देखुथाए शिखुथाए धीरे धीरे से अनुभव करे कि बड़ बो सबु बेले गोटे साधारण जिनसटी करुची से ता रूम को जाउची आ गोटे लुण डब्बा नहीं के आसुची सुंदर लुण डब्बा चमकुची से लुण डब्बा आउ से केवल से लुण डब्बारू लुण काढ़ी तरकारी रे बा खाद्य पदार्थ रे पकाउची जहाँ रोसई करुची सेथिरे पकाउची आउ तापरे कौन गोटे फुसफुस करिकी कहूची ये कौन किछि जादू मंत्र ना कौन से भलरे एहाको नजर रे रखे आउ देखे सबु बेले बड़ बो कुमकुम एपरि ही करुची से केबे भी रोसई घरे थिबा लुणर व्यवहार करुनी अरे ये कौन ये निश्चय किछि जादू मंत्र ता छड़ाऊ किछि नुह हाँ मु देखुची अपा सबु बेले निज रूम रु लुण डब्बा को आनिकी से चकमक लुण डब्बा ता देहरु लुण पकाउछंती जहाँ भी रोसई करुछंती हाँ आउ कौन गोटे कहउछंती हेई पारे सेटा मंत्र हेइथिबो तापरे सब किछि सुस्वाद बनि जाउची से एहा अनेक दिन देखे एथर से ता मनरे पूरा निश्चित हो जाए कि यह जादू गोटे दिन समस्ते खाइबार प्रशंसा करुथांती आउ यह शुणी से बहुत रागी जाए आसिकी से मनरे भाबे मु भी एथर यह ही करिवि एटा आंकर किछि कलाकारी नुह किछि टैलेंट नुह किछि प्रतिभा नुह जादू मंत्र करिके खाद्यर स्वाद बढ़ाई दउछंती से जादू ही लुण पकेइकी आउ अन्य किछि नुह मु आजी हाँ आजी ही से जादू ही लुण को आंको रूम को जाई नहीं आसीबी तापरे मो रोसई भी बेस्ट हेबो से ठीक से ही करे ता जार रूम को जाए केही न थिला बेले से लुण को नहीं आसे किछि लुण से ता आनिकी ता पाखरे रखे आउ एथर ठीक से ही लुण को व्यवहार करे गोटे दिन से बढ़िया रे तरकारी बनाए सेथिरे से लुण पकाए आउ समस्ते से दिन ता हाथ रंधार प्रशंसा करती आज से एते भल तरकारी रांधिची एते प्रशंसा प्रथम थर से एबे पूरा निश्चित कि से जादुई लुणर व्यवहार करिछि बोली ता हाथ तैयारी तरकारी एते स्वादिष्ट बनिछि अरे से लुण जदि सरीजिब ताहले मो अपांक रूम को जाइके आहुरी लुण नहीं आसीबी अपा किछि जानि पारिबेनी एथर मो हाथ रंधा भी सुस्वाद हबो तापरे से प्रतिदिन से ही करुथाए किछि दिन बीती जाए गोटे दिन
ଆରେ 3-4 ଦିନ ହେଲା ମୁଁ ତାହା ହିଁ ବ୍ୟବହାର କରୁଛି ଆଉ 3-4 ଦିନ ହେଲା ସମସ୍ତେ ମୋ ହାତ ରନ୍ଧାର ପ୍ରଶଂସା କରୁଛନ୍ତି। ଆଜି ତ କିଟି ପାର୍ଟି ଅଛି ଘରେ, ଶାଶୁ ମାଆଙ୍କ ସାଙ୍ଗମାନେ ଆସୁଛନ୍ତି। ମୁଁ ଶାଶୁ ମାଆଙ୍କୁ କହିଛି ମୁଁ କ୍ଷୀରି ବନେଇବି ବୋଲି ଆଉ ତରକାରୀ ବି। ପ୍ରତିଥର ପରି କିଟି ପାର୍ଟି ପାଇଁ ରୋଷେଇ ବଡ଼ ବୋଉ ହିଁ କରିବାର ଥିଲା। ହେଲେ ସାନ ବୋହୂ ଯାଇକି କୁହେ, ଅପା ଆଜି କ୍ଷୀରି ଆଉ ତରକାରୀ ମୁଁ ବନେଇବି। ହଁ ଆରେ ହଁ ଭଲ କଥା, ତୁ ବନା, ଭଲ ରୋଷେଇ କରୁଛୁ ତୁ। ଯାହା ଯଦି ସାହାଯ୍ୟର ଆବଶ୍ୟକ ଥାଏ ତାହେଲେ ମୋତେ କହିବୁ, ମୁଁ ଅଛି ତୋ ସହିତ। ସାହାଯ୍ୟ ମୁଁ ଜାଣିଛି ଚିଟର କୋଉଠିକାର। ଯାଦୁଇ ଲୁଣ ପକେଇକି ନିଜ ଖାଦ୍ୟକୁ ସୁସ୍ୱାଦ କରିଦେଉଛନ୍ତି, ସେଥିପାଇଁ ଖାଦ୍ୟ ସୁସ୍ୱାଦ ହେଇଯାଉଛି। ଏବେ ମୁଁ ବି ସେୟା କରୁଛି, ସାହାଯ୍ୟ ଆଉ କ'ଣ ଦରକାର ମୋତେ। ଅପା ଏଡ଼େ ବଡ଼ ଚିଟର, ମୁଁ ବି। ସେଦିନ କିଟି ପାର୍ଟିରେ ରୋଷେଇ କାମ ଚାଲିଥାଏ। ବଡ଼ ବୋଉ ତା ଭାଗର ରୋଷେଇ କରିକି ଯାଏ, ସାନ ବୋହୂ କ୍ଷୀରି ଆଉ ତରକାରୀ ପ୍ରସ୍ତୁତ କରେ। ହେଲେ ସେଦିନ କ୍ଷୀରି କାହାକୁ ପସନ୍ଦ ଆସେନି। ସମସ୍ତେ କୁହନ୍ତି କ୍ଷୀରି କିଛି ଭଲ ହେଇନି, କ୍ଷୀରି କିଛି ଭଲ ହେଇନି। ଏହା ଶୁଣି ହୋସ୍ ଉଡ଼ିଯାଏ ସାନ ବୋହୂ ମୁନମୁନର। ଇଏ କ'ଣ, ସେ ତ ଯାଦୁଇ ଲୁଣ ପକେଇଥିଲା। ହେଲେ ସେ ଆସି ବଡ଼ ବୋଉକୁ କୁହେ, ଅପା ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ଅପା ମୁଁ ଗୋଟେ ଭୁଲ ବି କରିଛି। ମୁଁ ତମ ଯାଦୁଇ ଲୁଣ ଚୋରେଇ ନେଲି, ହେଲେ ସେ ମନ୍ତ୍ରଟା କ'ଣ ମୋତେ କହିଦିଅ, ତାହା ମୁଁ ଜାଣିନି। ସେଥିପାଇଁ ବୋଲି ମୋ ତରକାରୀ କି ମୋ କ୍ଷୀରି କିଛି ଭଲ ହେଲାନି। ମନ୍ତ୍ର? କି ମନ୍ତ୍ର ମୁନମୁନ? ଅପା ଆଉ ଲୁଚାଅନି, ମୁଁ ଜାଣିଛି ତମେ ସେ ଯାଦୁଇ ଲୁଣ ପକେଇ କ'ଣ ଗୋଟେ ମନ୍ତ୍ର କହୁଛ। ମୁଁ ତ ଯାଦୁଇ ଲୁଣ ନେଇକି ମୋ ରୋଷେଇରେ ପକେଇଲି, ହେଲେ ମନ୍ତ୍ର ମୋତେ ଆସୁନି। କହିଦିଅ ଅପା, କହିଦିଅ। ଏହା ଶୁଣି ହସି ପଡ଼େ କୁମକୁମ। ଆରେ ସେଟା କୋଉ ଯାଦୁଇ ଲୁଣ ନୁହଁ, ସେଟା ତ ସାଧାରଣ ଲୁଣ। ତୁ ଯେମିତି ଆଜି ବୋକି ବନିଛୁ, ମୁଁ ବି ଥରେ ସେମିତି ବୋକି ବନିଥିଲି। ସତ କଥା ହେଲା ମୁନମୁନ, ମୋତେ ରୋଷେଇ କରିବା ବିଲକୁଲ ଜଣା ନଥିଲା ବାହାଘର ପୂର୍ବରୁ। ଆଉ ଯେତେବେଳେ ମୁଁ ବାହାଘର ହେଇକି ଆସିଲି ନା, କିଛି ଭଲ ରୋଷେଇ କରୁନଥିଲି। ମୁଁ ମୋ ବୋଉଙ୍କୁ କହିଲି, ବୋଉ ମୋତେ କିଛି ରୋଷେଇ ଆସୁନି। ବୋଉ କହିଲେ ମନ ଧ୍ୟାନରେ ବନା, ଆସିବ। ମୁଁ ଅନେକ ଚେଷ୍ଟା କଲି, କିନ୍ତୁ ମୋତେ ଇଚ୍ଛା ନଥିଲା ରୋଷେଇ କରିବା ପାଇଁ। ତାପରେ ବୋଉ ମୋତେ ଯାଦୁଇ ଲୁଣ ଦେଲେ, କହିଲେ ଏହା ନେଇକି ପକେଇବୁ, ବହୁତ ମନ ଧ୍ୟାନରେ ରୋଷେଇ କରିବୁ, ତାପରେ ହିଁ ପକେଇବୁ, ନହେଲେ ଯାଦୁଇ ଲୁଣ କାମ କରିବନି। ମୁଁ ଠିକ୍ ସେୟା ହିଁ କଲି। ଆଉ ବୋଉ ମୋତେ କହିଥିଲା ଯାଦୁଇ ଲୁଣ ପକେଇକି କହିବୁ ଅବ୍ରମ ଜବ୍ରମ ଜବ୍ରମ ଅବ୍ରମ, ତାପରେ ରୋଷେଇରେ ସ୍ୱାଦ ପଳେଇ ଆସିବ। ମୁଁ ଠିକ୍ ସେୟା ହିଁ କରୁଥିଲି, କିନ୍ତୁ ପଛରେ ଜଣାପଡ଼ିଲା କି ସେୟା କୌଣସି ଯାଦୁଇ ଲୁଣ ନୁହଁ, ସେଟା ତ ସାଧାରଣ ଲୁଣ। ମୁଁ ବହୁତ ଅଳସୁଆ ବୋଲି ବୋଉ ମୋତେ ସେମିତି କହିକି ସିଧା ବାଟକୁ ଆଣିଥିଲେ। ଆଉ ଏ ଅଭ୍ୟାସଟା ମୋର ରହିଯାଇଛି ଜାଣିଲା ପରେ ବି। ସେଥିପାଇଁ ମୁଁ ସବୁବେଳେ ପିଲାଳିଆ ବୁଦ୍ଧି ଯୋଗୁଁ ଲୁଣ ପକାଏ ମୋ ତରକାରୀରେ। ଆଉ ଅବ୍ରମ ଜବ୍ରମ ଜବ୍ରମ ଅବ୍ରମ ବୋଲି କୁହେ, ସେଟା ସାଧାରଣ ଲୁଣ, କୌଣସି ଯାଦୁଇ ଲୁଣ ନୁହଁ। ମନେ ରଖ ମୁନମୁନ, ତୁ ମନ ଧ୍ୟାନରେ ରୋଷେଇ କର, ନିଶ୍ଚୟ ଭଲ ରୋଷେଇ କରିବୁ, ମୁଁ ତ ସହିତ ଅଛି। ତାପରେ ଏକଥା ଶୁଣି ଦୁଇ ଯା ମନ ଖୋଲିକି ହସି ପକାନ୍ତି।